ବୁଝିପାରିଲନି କି? ମା କ୍ଷୀର ଏଇଠି କଣ ମା ସ୍ୱୟଂ ମୋ ସମ୍ମୁଖରେ ଦଣ୍ଡାୟ ମାନେ ଚିନ୍ତା ନାହିଁ 10 ମାସ ଭିତରେ ମୁଁ ଏମିତି କନେକ୍ସନ ଦେବି ଯେ ଘରେ ବସିକି ପିଇବ ଆଉ ଯାହା ବଢିବ ମାର୍କେଟରେ ଡାଉରୀ ଦୋକାନରେ ବିକିବ। ମୋ ଘର ଭିତରକୁ ଅବାଧ୍ୟ ପ୍ରବେଶ କରି ଯାହା ନାହିଁ ତା ଇଚ୍ଛା କହିଯାଉଛୁ ଜାଣିଛୁ ତାର ପରିଣାମ କଣ ହବ? ପରିଣାମ କିଛି ହେବା ପୂର୍ବରୁ ମୁଁ ଆଣ୍ଟିନାର କନେକ୍ସନଟା ପୁରା ବଢେଇ ଦେଇଥିଲି। ଦେଖେଇଦେଲେ ମୁଁ ଚାଲି ଯାଆନ୍ତିନି। ଦେଖେଇବି ଦେଖେଇବି ଦେଖିବୁ ଦେଖିବା ଆମ ବିନା ପାଳରେ କାହିଁ ଲୋକ ହନ୍ତି କହିଲ? ମାନିବାକୁ ପଡିବ ତମକୁ। ନିଜେ ଖାଉନ କାହାକୁ ଖାଇବାକୁ ବି ଦଉନ। ଏ ଭାଉଜଙ୍କର ଭୋକିଲ ଆଖିକୁ ଦେଖି ମୁଁ ଯାହା ଜାଣିପାରୁଛି ଡାଳ ବାଜିଲାଣି। ତାଙ୍କ ମନରେ ନା ପ୍ରବଳ ଭୋକ। ତୁ ଯେମିତି ତା ଭୋକ ମାରି ତା ପେଟ ପୁରେଇ ଦବୁ ପରେ ଖାଇବାକୁ ଦେବି ଯେ 10 ମାସ ଯାଏ ପେଟ ପୁରା ଖାଲି ଫୁଲୁଥିବ। ମତେ ଏମିତି ଖାଇବାକୁ ଦେବେ 10 ମାସ ଯେ ମୋ ପେଟ ପୁରା ଫୁଲ। ଦେଖୁନ ମୁଁ ଖାଇ ନବି କେମିତି ସେଣ୍ଟେରି ଗଲି। ମୁଁ ଯାହା ଦେଖୁଛି ତତେ ସତର ପ୍ରବଳ ଭୋକ। ତାହେଲେ ତୁ ନାଦି ସେତିକି ଥାଉ। ତମେ କେତେ ଖାଇବାକୁ ଦଉଛ ଆଜିକି 10 ବର୍ଷ ହେଲା ମୁଁ ଦେଖି ଆଉଛି। ତମେ ଯାହା ଖାଇବାକୁ ଦଉଛ ମୋ ପେଟ ପୁଡୁଛି ନା ମୋ ପଛ ପୁଡୁଛି? ପାରିବନି ଜମା ପାରିବନି। ବରଂ ସେ ବିନ୍ଧା ମାତ୍ରା କରିବାକୁ ଦିଅ ବିଦ୍ୟାରଣ। ମୁଁ ଏମିତି କନେକ୍ସନ ଦେବି ଯେ ରାତି ଦିନ ମତେ ଖାଲି ଖୋଜୁଦେବେ ଆଉ। କଣ କହୁଛ ରାଜି? ମୁଁ ବି ରାଜି। ମା ତମେ ଯୋଗୁନି ଖିଆ ବୁଢା କଣ କହିଲୁ? କଣ କହିଲୁ? ତୁ ମା ନା କହିଲୁ? ଆଜି ତୋର ଦିନକୁ ମୋର ଦିନ। କୁଆଡେ ଗଲା ମୋ ଝାଡୁ? ନାଇଁ କୁଆଡେ ଗଲା ମୋ ଝାଡୁ?
ମାଲୋ ମା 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 ତୁମେ ଜଗତ ରକ୍ଷା କର ଏ ମା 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 ମରିଯିବ ସେ ବୁଢ଼ା ମରିଯିବ ଏତିକି ଖାଉ ମା ମରିଯିବ ସେ ବୁଢ଼ା ତା ଦେହ ଜୀବନ ନାହିଁ ବୁଢ଼ା ଦେଖୁଛି ତୁ ଗୋଟେ କାମ କର ତୋର ଓଠକୁ କାଲୁଟିଏ ମଧ୍ୟ ଖେଳେ ଟିକେ ଚୁମା ଦେଇଦେ ଏ ମା ହଁ ଛୁଆଟା ଅଛି ନା ତାହେଲେ ଚୁଚୁମି ଦିଅ କେମିତି ଲାଗୁଛି ମା ମା ସେ ବଢିଆ ଲାଗୁଛି ହଁ ଏଇ ସବୁ ଦେଖିକିନା ନା ଓ ମୋର ଖାଲି କମ୍ପ ଉଠିଲାଣି କଣ କହୁଛୁ ଏତେ ଜୋରେ ଏ ହେଇଆ ତାକୁ ଦେଖିକି ତୋର କଣ କଣ ପଡୁଛି ଇଏ ଆସୁ ନା ମୁଁ ଖାଲି ଆହୁରି ବଡ଼ ବଡ଼ କାମ କରି ରଖିଦେବି କାଲି କ'ଣ ରଖିଛି ସତ୍ୟ କହୁଛ ହଁ ଏଇ କରିକି ଦେଖେଇ ତୁ ମୋ ପାଟରୁ ଟିକେ ଚାଲୁନ ଚାଲ